ଜୟ ଜଗନ୍ନାଥ। ଆପଣ ଲୋକଙ୍କର ଯେତେ ଯାହା କିଛି କରି ସାହାଯ୍ୟ କରିଥାନ୍ତୁ, ସେମାନେ ଭୁଲିଯିବେ। ଯଦି ନିଜର ପରିସ୍ଥିତି ଖରାପ ସମୟରେ କିଛି ସାହାଯ୍ୟ ସହଯୋଗ ଆପଣ ମାଗିଲେ, ଦୂରେଇବାକୁ ଚେଷ୍ଟା କରିବେ, ଏଇ ଭୟରେ କାଳେ ଫସିଯିବେ କିଛି ଖରାପ ହେଲେ। କିନ୍ତୁ ଭୁଲି ଯାଆନ୍ତି, ତାଙ୍କ ବିପଦ ସମୟରେ ଆପଣ ସବୁ ସହି କେତେ କ'ଣ କରିଥିଲେ ତାଙ୍କ ପାଇଁ। ସେଇ ମହାନ ବ୍ୟକ୍ତିମାନେ ପୁଣି ନିଜର ହେଇଯାନ୍ତି କିଛି ଖରାପ ଘଟି ସାରିବା ପରେ। ଷ୍ଟୋରି ଷ୍ଟାଟସ୍ ଦିଅନ୍ତି, କେତେ କ'ଣ ବର୍ଣ୍ଣନା କରି ଲେଖନ୍ତି। ପୁରୁଣା ଫଟୋ, ଭିଡ଼ିଓ, ରିଲ୍ସ ସେମାନଙ୍କ ସହିତ ପୂର୍ବରୁ ଯାହା ଥାଏ, ସେସବୁ ପୋଷ୍ଟ ହୋଇଥାଏ। ଯଦି ଏତିକି ଆଶ୍ୱାସନା ବି ଦେଇପାରିଥାନ୍ତେ ପୂର୍ବରୁ, ଏ ଦିନ ଆସିନଥାନ୍ତା। ଗୋଟେ ମୂଲ୍ୟବାନ ଜୀବନ ବି ବଞ୍ଚି ଯାଇଥାନ୍ତା। ଆଜିକାଲି କେବଳ ଅଭିନୟ, ସ୍ୱାର୍ଥର ସମ୍ପର୍କ। ରିଲ୍ସ ଲାଇଫକୁ ଏଠି ସତ ଭାବନ୍ତି, ରିଏଲ ଲାଇଫକୁ ରିଲ୍ସ ଭାବନ୍ତି। କେହି କାହାର ନୁହନ୍ତି ଏଠି। କୌଣସି ପ୍ରକାର ସ୍ୱାର୍ଥ ଆପଣଙ୍କ ପାଖରେ ଥିଲେ, ଆପଣ ଯାହା କଲେ, କହିଲେ, ଯେମିତି ବ୍ୟବହାର କଲେ, ଖରାପ ଭାଷାରେ ଗାଳି ଦେଲେ କି ସୋସିଆଲ ମିଡିଆରେ ପୋଷ୍ଟ କଲେ, ଦେଖେଇକି ଷ୍ଟାଟସ୍ ଖରାପ ଭାଷାରେ ଦେଲେ ବି ଚୁପଚାପ ସହିଯିବେ। ହଜାର ଭୁଲ ଥିଲେ ବି ନିଜେ ଭୁଲ ମାଗିଦେବେ, ମିଶିଯିବେ। ଯଦି କିଛି ସ୍ୱାର୍ଥ ନାହିଁ ଆପଣଙ୍କ ପାଖରେ, କେତେ ମିଛ ବଦନାମୀ ଲଦି ଦୂରେଇ ଦେବାର ବାହାନା ଖୋଜିବେ। ଗୋଟେ ମୁହୂର୍ତ୍ତରେ ଶତ୍ରୁ, ପର ମୁହୂର୍ତ୍ତରେ ମିତ୍ର। ଏଇ ତ ଦୁନିଆ ଆଜ୍ଞା। ଜୟ ଜଗନ୍ନାଥ।